ବାପାଙ୍କ ନାଁ କ'ଣ? ସୁଦର୍ଶନ କଲକରା। ମାଆଙ୍କର ନାଁ କ'ଣ? ପ୍ରଭାତି କଲକରା। ଆଉ ପ୍ରିନ୍ସିପାଲ ଯିଏ ଅଛନ୍ତି ତାଙ୍କେ ତ ଏବେ ନୂଆରେ ଆସିଛନ୍ତି। ହଁ, ଜାଣିନାହାନ୍ତି ତାଙ୍କ ନାଁଟା। ହଁ, ଆପଣମାନଙ୍କୁ ଆପଣଙ୍କର ଆଖି କ'ଣ ହେଇଥିଲା ମୋତେ କୁହନ୍ତୁ। ମୋର ଛୋଟ ବ୍ଲାକ୍ ଥିଲା, ତାପରେ ମୁଁ ଯେମିତି ବଡ଼ ହେଲି ତାପରେ ମୋର ଧୀରେ ଧୀରେ ଟିକେ କମିଲା। ତାପରେ ମୁଁ ବିଶାଖପଟନମ୍ ଯାଇଥିଲି, ସେଇଠି କହିଲେ ଆଖିର ପର୍ଦ୍ଦା ପଛଆଡ଼ର ଲାଇଟ କମୁଛି ଧୀରେ ଧୀରେ, ସେଇଟା ଅପରେସନ୍ ହେଲେ ବି ହେବନି ସେଇଥିପାଇଁ, ଆଉ ମୁଁ ମେଡ଼ିକାଲ ଯାଇନି। ଏବେ ସରକାର ଗୋଟେ ଯୋଜନା କରିଛନ୍ତି, ଯେଉଁ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ଆପଣଙ୍କର ବୟସ କେତେ କହିଲେ? 14+। ଆପଣଙ୍କୁ 18 ହେଇନି, 14+ରେ ସରକାର କରୁଛନ୍ତି ଯୋଜନା। ମୁଁ ଦୁଇଟା ଝିଅକୁ ଆଖି ଅପରେସନ୍ କରିକି ଆଣିଲି, ଆପଣଙ୍କୁ ବି ହେବ। ଆପଣ ଦେଖିପାରିବେ କେତେ ଦେଖୁଛନ୍ତି ଆପଣ? ଆପଣ ନିଶ୍ଚିତ ଭାବରେ ଭଲ ହେବ, ଆପଣଙ୍କର ଆଖି ସମ୍ପୂର୍ଣ୍ଣ ରୂପେ ଭଲ ହେବ। ମୁଁ ଆପଣଙ୍କୁ କଥା ଦେଉଛି, ନେକ୍ସଟ ମୁଁ କାଲି ପୁଣି ଆପଣଙ୍କୁ ଯୋଗାଯୋଗ କରିବି। ଆପଣଙ୍କର ବାପାଙ୍କର ଫୋନ୍ ନମ୍ବର ଦିଅନ୍ତୁ, ଆପଣଙ୍କର ଫୋନ୍ ନମ୍ବର ଦିଅନ୍ତୁ। ଆଜ୍ଞା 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 ଧନ୍ୟବାଦ।